ଗୋଟିଏ ଜଙ୍ଗଲରେ କାଉ ଓ ବେଙ୍ଗ ଏକାଠି ରହୁଥିଲେ। ଗଛ ଡାଳରେ କାଉ ବସା ବାନ୍ଧି ରହୁଥିଲା ଓ ସେଇ ଗଛ ପାଖରେ ଥିବା ଗୋଟାଏ ପୋଖରୀରେ ବେଙ୍ଗ ରହୁଥିଲା। କାଉ ଥିଲା ପ୍ରବଳ ଚତୁର, କିନ୍ତୁ ବେଙ୍ଗ ଥିଲା ନିହାତି ନିର୍ବୁଦ୍ଧିଆ। ଦିନେ କାଉ ବେଙ୍ଗକୁ ଆସି କହିଲା, ବୁଝିଲା ବେଙ୍ଗ ଭାଇ, ଭାବୁଛି ଏଇ ଜାଗା ଛାଡି ଅନ୍ୟ କୌଣସି ଭଲ ଜାଗା ଦେଖି ଚାଲିଯିବି। ଆଉ ଏ ଜାଗାରେ ରହିହବନି। ଭଲ ଜାଗାରୁ ଚାଲିଯିବ ମାନେ? ମୁଁ ତୁମ କଥା କିଛି ବୁଝିପାରିଲିନି। ତୁମର ଏଇ ଭୟର କାରଣଟା କଣ? ଆରେ ବେଙ୍ଗ ଭାଇ, ତମେ ଜାଣିନ କି ମହାବାତ୍ୟା ଆସୁଛି? ଝଡ ବତାସରେ ସବୁ କିଛି ନାରଖାର ହେଇଯିବ। ଆଉ ଭୟର କାରଣ ହଉଛି ମହାବାତ୍ୟା ଏ ଜାଗା ଉପରେ ବେଶୀ ପ୍ରଭାବ ପକେଇବ। ତୁମେ ସତ କହୁଛ କାଉ ଭାଇ? ସତରେ କଣ ଏ ଜାଗା ଧ୍ୱଂସ ହେଇଯିବ? ହଁ ବେଙ୍ଗ ଭାଇ, ମୁଁ ତମକୁ ମିଛ କାହିଁ କହିବି ଯେ? ତମକୁ ମିଛ କହିଲେ ମୋର ଲାଭ କଣ ହବ? ତୁମେ ତ ଏ ଜାଗା ଛାଡି ଚାଲିଯିବ, ତେବେ ମୁଁ ଏଠି କଣ କରିବି? ତୁମେ ବି ମତେ ତୁମ ସହ ନେଇ ଚାଲ। ନା ନା, ତମକୁ ମୁଁ ମୋ ସହିତ ନେଇପାରିବିନି। ମାନେ କଥା କଣ କି, ମହାବାତ୍ୟାର ଝଡ ବତାସରେ ତମକୁ ସାଙ୍ଗରେ ନେଇଯିବା ସମ୍ଭବ ନୁହଁ। ତାହେଲେ ମୁଁ କଣ କରିବି କାଉ ଭାଇ? ସେ ଝଡ ତ ମତେ ଭସେଇ ନେଇଯିବ। ଆରପଟ ଗାଁରେ ଗୋଟେ ବଡ ଓସ୍ତ ଗଛ ଅଛି, ତମେ ସେଇ ଗଛ କୋରଡ଼ରେ ଆରାମରେ ରହିବ। ସେଠି ତମକୁ ବନ୍ୟା ଭସେଇ ନେବା ତ ଦୂରର କଥା, ତମକୁ ବନ୍ୟା ପାଣି ବି ଛୁଇଁ ପାରିବନି। ତୁମକୁ ଧନ୍ୟବାଦ କାଉ ଭାଇ, ତୁମେ ସତରେ ବହୁତ ଭଲ। ମୁଁ ଏବେ ଆସୁଛି। ଓହ, ଗୋଟେ କଣ୍ଟା ଗଲା, ମୁଁ ଏବେ ଖୁସିରେ ରହିବି। ବେଙ୍ଗ ପୋଖରୀ ଛାଡ଼ି ଜଙ୍ଗଲ ପାଖ ଗାଁରେ ଥିବା ଓସ୍ତ ଗଛ ପାଖରେ ଯାଇ ପହଞ୍ଚିଲା। ସେଇ ଗଛରେ ଆଗରୁ ଗୋଟାଏ ବୁଢ଼ା ମାଙ୍କଡ଼ ରହୁଥିଲା। ମାଙ୍କଡ଼ଟା ଥିଲା ବଡ଼ ଅହଙ୍କାରୀ। ସେ ବେଙ୍ଗକୁ ଦେଖି କହିଲା, ଏଇ, ତୁ କିଏ? ତୁ ଏଠି କଣ କରୁଛୁ? ମୁଁ ଏ ଜାଗାକୁ ନୂଆ କରି ଆସିଛି, ଏଇ ଗଛରେ ରହିବା ପାଇଁ। ଏଇ ଗଛରେ ରହିବାକୁ ଆସିଛୁ ତୁ? ତୋ ମୁଣ୍ଡ ଖରାପ ହେଇଯାଇଛି ନା କଣ? ଏଇଟା ମୋ ଜାଗା, ମୋ ଘର ଏଇଟା, ତୁ ଏଠି ରହିପାରିବୁନି। ସେମିତି କୁହନି ମାଙ୍କଡ଼ ଭାଇନା, ବହୁତ କଷ୍ଟରେ ଏତେ ଦୂରରୁ ଆସିଛି, ମତେ ଏଇଠି ରହିବାକୁ ଦିଅ। ସେ ସବୁ କଥା ମୁଁ କିଛି ଜାଣିନି। ଏଇଟା ମୋ ଜାଗା, ଏଠି କେବଳ ମୁଁ ରହିବି, ଆଉ କେହି ବି ନୁହଁ। ଯା ଯା, ତୁ ଯା, ଚାଲି ଯା ଏଠୁ। ଯାଉଛୁ ନା ଦେଖିବୁ ଅବିକା? ମାଙ୍କଡ଼ ବେଙ୍ଗକୁ ଗଛ ତଳକୁ ଠେଲିଦେଲା। ବେଙ୍ଗ ତଳେ ପଡ଼ିଗଲା। ମନ ଦୁଃଖରେ ବେଙ୍ଗ ସେଇଠୁ ଚାଲି ଆସିଲା। କିଛି ବାଟ ଗଲା ପରେ ବାଟରେ ଗୋଟାଏ କୂଅ ପଡ଼ିଲା। କୂଅକୁ ଦେଖି ବେଙ୍ଗ ଭାବିଲା, ଆରେ, ଆଗରେ ତ ଗୋଟେ କୂଅ ଅଛି ନା କଣ? ସେଠି ଯାଇ ଦେଖେ। ବେଙ୍ଗ ସେଇ କୂଅ ପାଖକୁ ଗଲାବେଳେ ତା ସହ ଆଉ ଜଣେ ବେଙ୍ଗ ଦେଖାହେଲା। ସେ ତାକୁ କହିଲା, ଆରେ ଶୁଣ ବେଙ୍ଗ ଭାଇ, ତମେ ଏପଟେ କୁଆଡ଼େ ଆସିଛ? ତମ ଘର ତ ଏଇ ଗାଁ ପାଖ ଜଙ୍ଗଲରେ, ନିଜ ଘର ଛାଡ଼ି ଏଠି କଣ କରୁଛ? କଣ ଆଉ କହିବି ଭାଇ, ବନ୍ୟା ଭୟରେ ନିଜ ଘର ଛାଡ଼ି ଚାଲି ଆସିଲି, ହେଲେ ରହିବା ପାଇଁ ଗୋଟିଏ ଭଲ ଜାଗା ପାଉନି। ଏ ତମେ କଣ କହୁଛ? ମୁଁ ତ କିଛି ବି ବୁଝିପାରୁନି। ଆଉ ବନ୍ୟା ପାଇଁ ତମେ କାହିଁକି ଭୟ କରୁଛ? ଆରେ ଭାଇ, ତୁମ କଥା ଶୁଣି ମତେ ଯାହା ଲାଗୁଛି ତୁମେ ବୋଧେ କିଛି ଜାଣିନାହଁ। ମାନେ? ମହାବାତ୍ୟା ଆସୁଛି ବେଙ୍ଗ ଭାଇ, ମହାବାତ୍ୟା ସବୁ କିଛି ଧ୍ୱଂସ କରିଦେବ। ମୁଁ ଯୋଉ ପୋଖରୀରେ ରହୁଥିଲି ସେଠି ବନ୍ୟା ପାଣି ମାଡ଼ି ଆସିବ ବୋଲି କାଉ ଭାଇ ମତେ କହିଲେ। ସେଥିପାଇଁ ନିଜର ଜୀବନ ବଞ୍ଚେଇବାକୁ ଯାଇ ମୁଁ ଏଠିକି ପଳେଇ ଆସିଲି। ଆରେ ବେଙ୍ଗ ଭାଇ, ତମେ ମୋ କଥା ଶୁଣି ଏମିତି ହସୁଛ କାହିଁକି? ଆରେ ଭାଇ, ହସିବି ନାହିଁ ତ ଆଉ କଣ କରିବି ଯେ? ଫେରିଯାଅ, ଫେରିଯାଅ, ନିଜ ଘରକୁ ଫେରିଯାଅ। ବନ୍ୟା ଫନ୍ୟା କିଛି ହବାର ନାହିଁ। ଆରେ ସେ କାଉଟା ପୁରା ଲୋଭୀ, ନିଶ୍ଚୟ ସେ ତାର ନିଜର ସ୍ୱାର୍ଥ ପାଇଁ ତମକୁ ମିଛ କହି ସେଠୁ ବିଦା କରିଦେଇଛି। ହଁ, ତା ମାନେ କାଉ ଭାଇ କଣ ମତେ ମିଛ କହିଲା? କିନ୍ତୁ କାହିଁକି? ନା ନା, ମତେ ସେଇ ଜାଗାକୁ ଯାଇ ଜାଣିବାକୁ ପଡ଼ିବ ଯେ ପ୍ରକୃତ ରହସ୍ୟଟା କଣ। ବେଙ୍ଗ ପ୍ରକୃତ ସତ କଥାଟି କଣ ଜାଣିବା ପାଇଁ ପ୍ରଥମେ ଯୋଉ ପୋଖରୀରେ ରହୁଥିଲା ସେଇଠିକି ଗଲା। ସେଠି ପହଞ୍ଚି ଦେଖିଲା କାଉ ପାଖରେ ଗୋଟାଏ ବଣି ବସିଛି ଆଉ ସେ ତାକୁ କହୁଛି, କଥା କଣ କାଉ ଭାଇ, ଆଜି ଏତେ ଖୁସି ଜଣା ପଡୁଛ? ଆରେ ଭାଇ, ବହୁତ ଦିନ ପରେ ଆଜି ମୁଁ ପେଟ ପୂରେଇ ଖାଇଛି। ମାନେ? ଆରେ ଏଇ ପୋଖରୀରେ ଗୋଟିଏ ବେଙ୍ଗ ରହୁଥିଲା ନା, ସେ ମୋର ସାଙ୍ଗ ଥିଲା, ମୋ ସହ ଖାଦ୍ୟ ବାଣ୍ଟି ଖାଉଥିଲା। ହେଲେ ଆଜି ମୁଁ ତାକୁ ଏଠୁ ବାତ୍ୟା ଆଉ ବନ୍ୟାର ବାହାନା କରି ତଡ଼ିଦେଲି। କାଉ ଆଉ ବଣି ଗଛ ଉପରେ ବସି କଥା ହେଉଥିବା ବେଳେ ବେଙ୍ଗ ତଳେ ରହି ସେମାନଙ୍କ କଥା ଶୁଣୁଥିଲା। ତା ମାନେ ତମେ ମତେ ମିଛ କହି ଏଇଠୁ ବିଦା କରିଥିଲ? ଆରେ ଆରେ ବେଙ୍ଗ ଭାଇ, ତମେ ଏଠି? ହଁ ମୁଁ। ହେଲେ ତୁମେ ପରା ଏଇ ଜାଗା ଛାଡ଼ି ଯିବ ବୋଲି କହୁଥିଲ? ହେଲେ ମତେ ବିଦା କରିଦେଇ ତୁମେ ଏଠି କଣ କରୁଛ? ଆରେ ସେ କଥା କଣ ବେଙ୍ଗ ଭାଇ, ମୁଁ ପରା ଆଜି ଏ ଜାଗା ଛାଡ଼ି ଯାଇଥାନ୍ତି। ଗୋଟିଏ ମିଛକୁ ଲୁଚେଇବା ପାଇଁ ଆଉ କେତେ ମିଛ କହିବ କାଉ ଭାଇ? ବନ୍ଧୁ ହୋଇ ଶେଷରେ ନିଜର ବନ୍ଧୁକୁ ଠକିଲ। ଥରଟେ ମତେ ଯଦି ତୁମେ କହିଥାନ୍ତ, ମୁଁ କେବେ ତୁମ ଖାଇବାରେ ଭାଗ ବସେଇ ନଥାନ୍ତି। ଏମିତି ମିଛ କହି ମତେ ଏତେ ହଇରାଣ ହରକତ କାହିଁକି କରୁଥିଲ? ମତେ କ୍ଷମା କରିଦିଅ ବେଙ୍ଗ ଭାଇ, ଲୋଭରେ ପଡ଼ି ବହୁତ ବଡ଼ ଭୁଲ କରିଦେଇଛି ମୁଁ। ଖାଇବା ଗୋଟିଏ ବହୁତ ଛୋଟ କଥା, ତା ପାଇଁ ତମେ ଆମର ଏତେ ଦିନର ବନ୍ଧୁତ୍ୱକୁ ଭାଙ୍ଗିଦେଲ। ମୁଁ ବହୁତ ବଡ଼ ଭୁଲ କରିଛି। ଆଜିଠାରୁ ଆମେ ଏଇ ଜାଗାରେ ପୁଣି ଥରେ ସାଙ୍ଗ ହେଇ ରହିବା, ଠିକ ଆଗ ଭଳି। ତୁମ ମନ ବହୁତ ଛୋଟ କାଉ ଭାଇ, ତୁମ ସହ ସାଙ୍ଗ ହେଇ ରହିବା ଆଉ ସମ୍ଭବ ନୁହଁ। ବେଙ୍ଗ ସେ ଜାଗା ଛାଡ଼ି ଚାଲିଗଲା। କାଉର ମୁହଁ ସରମରେ ଝାଉଁଳି ଗଲା। ଉଭୟ ପକ୍ଷର ଚିନ୍ତାଧାରା ସମାନ ନଥିଲେ ବନ୍ଧୁତ୍ୱ ସୃଷ୍ଟି ହେଇପାରେନି। ଯଦି ଭୁଲବଶତଃ ସୃଷ୍ଟି ହୁଏ ତେବେ ବେଶୀ ଦିନ ତିଷ୍ଠି ପାରେନି।